ନମସ୍କାର ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସେସନ୍ର ନୂଆ ଏକ ନୋଟିଫିକେସନ୍ ସେତ ଚାଲନ୍ତୁ ଦେଖିନେବା କ'ଣଟା ସେଇ ବିଜ୍ଞପ୍ତି। ଯେପରି ଆପଣମାନେ ଦେଖିପାରୁଥିବେ 2016 ଯେଉଁ ଭେକେନ୍ସି ବାହାରିଥିଲା, ଉଦ୍ୟାନ ସମ୍ବାଦ ସ୍ୱୟଂସେବକ ଏବଂ ଗ୍ରାମ କୃଷି ସେବକର ପଦବୀ ପାଇଁ ତାହାର ଲିଖିତ ପରୀକ୍ଷାର ତାରିଖ ଧାର୍ଯ୍ୟ କରାଯାଇଛି। ଯେପରି ଆପଣମାନେ ଦେଖିପାରୁଥିବେ 31/5/2020 ରବିବାର ଦିନ 9:30 ପରୀକ୍ଷାଟି ଆରମ୍ଭ ହେବ। ତେଣୁକରି ଆପଣମାନଙ୍କୁ ଅଲ୍ ଦ ବେଷ୍ଟ ଏବଂ ଆପଣଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ଏକ ବିଜ୍ଞପ୍ତି ନେଇ ପୁଣି ଫେରିବି। ଥ୍ୟାଙ୍କ ୟୁ।